ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚିକଲବାହାଲ ପଞ୍ଚାୟତ ଏକ ଆଦିବାସୀ ବହୁଳ ବନ୍କେଡ଼ା ଗାଁ। ଏହି ଗାଁକୁ ସରକାରୀ ଯୋଜନାମାନ ଅପହଞ୍ଚ ହୋଇପଡ଼ିଛି, ତନ୍ମଧ୍ୟରୁ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ୟତମ। ଏହି ଗାଁର ସପୁରୀ ଖମାରୀ ସହିତ 18 ଜଣ 2008ରୁ ସରକାରଙ୍କଠାରେ ଅଭିଯୋଗ ତଥା ଲିଖିତ ଅଭିଯୋଗ କରି ଆସିଥିଲେ ହେଁ ସେସବୁ ଟେବୁଲ ତଳେ ଫର୍ମ ପଡ଼ି ରହିଛି। ତମେ ବାର୍ଦ୍ଧକ୍ୟ ଭତ୍ତା ପାଇଲ ନା? ନାଇଁ। କେତେ ବୟସ ହେଲାନ? 70 ବର୍ଷ। 70 ବର୍ଷ ହେଇକରି ନେଇ ପାଇବାର ତାହେଲେ କେନ୍ତା ନେଇ ପାଇବା? କାଁ ହେଲା ଯେ ଯାହାକେ କରେ କଲେ ହେବା ବୋଲି ଦଉଛନ୍, ନେଇ ଦେବା। ଥରେ ଅଧେ ପକେଇଛ? କେତେ ଥର ପକାଲ? 20 ଥର ପକାଲୁ ନ। ଏବେ କେନ୍ତା କରି ଚଲୁଛ? ମୁଁ ଏବେ ପଞ୍ଚାୟତ ଚଉଲ ପଶେ ଆଣିଲେ ଜିରେ ଜିରେ ରାନ୍ଧୁଛୁ, ବୁଢ଼ା ବୁଢ଼ୀ ଯେନଟା ସେନ ଓହ୍ଲେଇ କରି ପୁଛୁ। ବୋଲେ କାମ ଧାମ କିଛି ନାଇଁ କରବା? କାଣା କରବୁ, ଠେଙ୍ଗା ଧୋଇଲୁ, ଚାଲି ପାରିଲୁନି, ବୁଲି ପାରିଲୁନି, ଆଉ କାଣା କରବୁ। ତମେ ବାର୍ଦ୍ଧକ୍ୟ ଭତ୍ତା ପାଇଲ ନ? ନାଇଁ। ଏଥିରେ ଯେନ୍ ଫର୍ମ ପତର ପକାସନ୍, ପକେଇଛ? ହଏ ପକେଇଛୁ, ତ ମିଲବା ନିଟା କେତେ ଏତେ ଦିନ ହେଲାନ। ତମକୁ କେତେ ବରଷ ହେଲାନ କି? 60 ଉପର ହେବାନ। ତମେ ପକାବାର କେତେ ଦିନ ହେବାନ? ହେଲାନ ମାସ 5 ଯାକୁ। ସାର୍, ଆପଣଙ୍କ ନାଁ କେ? ନା ବନବିହାରୀ ପଟେଲ। କେନ୍ ଗାଁ? ବନକେଡ଼ା। ଆପଣ ଏବେ କାଣା କରୁଛନ୍? ଆଜ୍ଞା ଚାଷ ବାଡ଼ି କରୁଛେ। ଏବେ କାଣା ଘର ଅଛ କି କାଣା ଚାଷବାସ କରୁଛ? ଘରେ ତ ଅଛୁ, ଆର୍ କାଁ ଚାଷବାସ କରିପାରମୁ ଗେ। ଇ ତମେ ଇ ବାର୍ଦ୍ଧକ୍ୟ ଭତ୍ତା କାଜେ ଫର୍ମ ପକେଇଛ? ଫର୍ମ ପକା ହେଇଛେ ଗେ, କିନ୍ତୁ ପାଇଲ ନ? ନାଇଁ ପାଇବାର। କେନ୍ତା? ନାଇଁ ତ ଜବର ପକେଇଛୁ, 6 ମାସ ଖଣ୍ଡେ ହେଇଗଲାନ, ଆର୍ କେନା ପାଇଛୁ। କେନ୍ କେ ଯାଇଥିଲୁ ପକେଇ? ଇଟା କଲେକ୍ଟର ଗଲା ଅକ୍ଟୋବର ମାସ ଆଗରୁ ତ ସେମାନେ ବୁଢ଼ା ଆପ୍ଲାଏ କରିଦେଲେ, 2 ବର୍ଷ ଖଣ୍ଡେ ହେଇଗଲାନ ସେମାନେ ଆପ୍ଲାଏ କରିଥିଲେ, ନାଇଁ ପାଇବାର। ଫେର୍ ସେମାନଙ୍କୁ ଗଲା 2014 ଅକ୍ଟୋବର ମାସେ କଲେକ୍ଟରକେ ସେମାନେ ଅଫିସ୍କେ ଯାଇଥିଲେ, କଲେକ୍ଟର ମାନେ ଲେଖିକିରି ଦେଇଦେଲେ। କଲେକ୍ଟର ବୋଲେ ଯଦି ଦିଆ ହେଇଛେ ଫେର୍ ନୂଆଟି ଫେର୍ ଫର୍ମ ଦିଅ। ତାପରେ ଗଲା